ସମୁଦ୍ର ରାଜ୍ୟରେ ଏବେ ବେକାରୀ ମଧ୍ୟ ଅଧିକ ଅଛନ୍ତି, ଯେଉଁଠିକି ଅଧିକ ପାଠ ପଢି ମଧ୍ୟ ଠିକସେ ଚାକିରି ପାଇପାରୁନାହାନ୍ତି। ତେଣୁ ଆଇନ ଆଗରେ ସମସ୍ତେ ସମାନ ହୁଅନ୍ତୁ, ନାରୀମାନଙ୍କୁ ଯେ ସମ୍ମାନ ଦିଆଯାଉ। ସମୃଦ୍ଧ ଓଡ଼ିଶା ସମାଜରେ ସେମାନେ ବାହାରେ ବୁଲି ବୁଲି ଭିକ୍ଷା ବୃତ୍ତି କରି ନିଜର ପେଟ ପୋଷୁଛନ୍ତି ଏବଂ ରାସ୍ତାକଡ଼ରେ ନିଜର ଜୀବନ ଅତିବାହିତ ଭଲ ପାଇବା ଦରକାର। ଏବେ ଆମ ରାଜ୍ୟରେ ଜଣାପଡ଼ୁଛି କି ବିଭିନ୍ନ ସମସ୍ୟା ଦେଖାଗଲାଣି, ଯେଉଁଥିରେ କି ବିଭିନ୍ନ ବର୍ଗର ଲୋକମାନେ ବିଭିନ୍ନ ବାଧାମୁକ୍ତ ହେଉ, କେହି ହେଲେ ଭିକାରୀ ପରି ପରଦ୍ୱାରେ କିମ୍ବା ରାସ୍ତାରେ ଦୃଷ୍ଟି ଗୋଚର ନ ହେଉ। ଏସବୁ ସମସ୍ୟାକୁ ସମାଧାନ କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।